दिल्ली आग्रा ଯମୁନା ଏକ୍ସପ୍ରେସରେ ଆକ୍ସିଡେଣ୍ଟ କୁହୁଡ଼ି କାରଣରୁ 13 ଜଣ ଜୀବନ ଗଲା ପୁରା ଘନ କୁହୁଡ଼ି। ଯମୁନା ଏକ୍ସପ୍ରେସ ଉତ୍ତରପ୍ରଦେଶରେ ଆକ୍ସିଡେଣ୍ଟ ହେଇଛି। କାର 13 ଜଣ ଲୋକ ବହୁତ ଲୋକ ଆହତ ହୋଇଛନ୍ତି। ବସ୍ ପୋଡ଼ି ଚଳି ଯାଇଛି। 10ଟି ଆକ୍ସିଡେଣ୍ଟ ବସ୍ ପରସ୍ପର ପଛ ସବୁ ମାଡ଼ ହୋଇଛି। କାର ଗୋଟେ ଆକ୍ସିଡେଣ୍ଟ ହେବାରୁ ତା ପଛ ଆକ୍ସିଡେଣ୍ଟ ହେଇଛି। ବହୁତ ସ୍ପିଡରେ ଗାଡ଼ି ଥାଏ। ବହୁତ 13 ଜଣ ଲୋକ ମରିଛନ୍ତି। ସଂଖ୍ୟାଧିକ ଲୋକ ଆହତ ହୋଇଛନ୍ତି। ସମ୍ପୂର୍ଣ୍ଣ ଜଣାପଡ଼ିବ ନାହିଁ କେତେ ଲୋକ ଅବସ୍ଥା କ'ଣ ସାଂଘାତିକ ଅଛି କି ନାହିଁ। ଦିଲ୍ଲୀର ଯମୁନା ଏକ୍ସପ୍ରେସ ଯେଉଁ ଲକ୍ଷାଧିକ ଯାନବାହନ ସବୁ ଅଚଳ ହୋଇପଡ଼ିଛି। ପଛକୁ ପଛ ରୋଡ଼ ବନ୍ଦ ଅଛି। ସବୁ ବହୁତ ପୋଲିସ ଦମକଳ ବାହିନୀ ଜାଗାରେ ଉପସ୍ଥିତ ଅଛନ୍ତି।